ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ଘରେ ଟେଷ୍ଟି ଟେଷ୍ଟି ନିମିକି ବନାଇବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାଲ, ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଫାଷ୍ଟ ଗୋଟେ ବାଉଲ୍ ନେଇଯିବା। ସେଥିରେ କିଛି ମଇଦା, ତାକୁ ଛାଣିକି ଚାଲୁଣିରେ ନେଇଯିବା। ତାପରେ କିଛି ଲୁଣ, ତେଲ, କିଛି କଳା ଜିରା, ଛଡ଼ା ରାଶି ଏସବୁ ଦେଇକି ତାକୁ ଭଲସେ ହାତରେ ପୁରା ମିଶାଇ ଦେବା। ତାକୁ ଭଲସେ ପୁରା ମିଶାଇକି ତାକୁ ପୁରା ଖାସ୍ତା ଦେଲା ଟାଇପ୍ର ଏମିତି ହାତରେ ଦେଖିବା। ମୁଠା ହେଇଗଲେ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଚକଟି ଦେବା। ଗୋଟେ 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ପୁରା ଚକଟି ଦେବା। ଟିକେ ଅଧିକ ଟାଇମ୍ ଚକଟିଲେ ଆମର ନିମିକିଟା ବହୁତ ଖାସ୍ତା ହେବ। ତ ଏବେ do ପ୍ରସ୍ତୁତ ହେଇସାରିଛି। ତାକୁ ଗୋଟେ 15 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ତାପରେ ବାହାର କରିକି ତାକୁ ଛୋଟ ଛୋଟ ବଲ୍ ଟାଇପ୍ର ଗୋଲ ବନେଇଦେବା। ଗୋଲ ବନେଇକି ତାକୁ ରୁଟି ପିଢ଼ାରେ ଆଣିକି ତାକୁ କିଛି ମଇଦା ଦେଇକି ତାକୁ ପୁରା ରୁଟି ଟାଇପ୍ର ବେଲି ଦେବା। ବେଲିକି ତାକୁ ପୁରା ତିନି କୋଣ ପରଟା ଟାଇପ୍ର ଛୋଟ ବନେଇଦେବା। ଦେଖନ୍ତୁ, ଏବେ ବହୁତ ସୁନ୍ଦର ନିମିକି ବନିଯାଇଛି। ତ ସେଥିରେ ଏଇଟା ତେଲରେ ପକାଇଲେ କାଳେ ଫୁଲିଯିବ, ସେଥିପାଇଁ ତାକୁ ଟିକେ ହୋଲ୍ ବନେଇଦେବା କଣ୍ଟା ଚାମଚ ଆଣିକି। ତ ଏବେ ବହୁତ ସୁନ୍ଦର ନିମିକି ପ୍ରସ୍ତୁତ ହେଇଯାଇଛି। ତ ଏପଟେ ଆମର ଚୁଲିରେ ତେଲ ଗରମ ହେଇକି ଥିଲା। ସେଥିରେ ଗୋଟି ଗୋଟି କରି ନିମିକି ସବୁ ପକାଇଦେବା। ତ ତାକୁ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଜାଳରେ ହିଁ ତାକୁ ଛାଣିଦେବା, ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ। ତ ଟିକେ ଗୋଲ୍ଡେନ୍ କଲର୍ ଆସିବ। ବେଶୀ ଛାଣିବେନି, ପିତା ଲାଗିବ। ତ ଏବେ ଦେଖନ୍ତୁ, ହେଇଯାଇଛି ଆମର ନିମିକି। ତାକୁ ବାହାର କରିଦେବା। ଏବେ ଆମର ନିମିକି ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।